ଏଇଟା ମୋଟେ ମୁଁ ତ ପୂଜା ସମାଧାନରେ ବାହାଘର ଜିନିଷ ମୋ ଭାଇର ବାହାଘର ଜିନିଷ କିଣୁଥିଲି ଗୋଟେ ଚୋର ପିଲା କି ନେଇ ପଳାଇ ଖୋଜୁଛି ଆଉ ଖୋଜିକି ପାଉନି ଆଉ ଏଇଟା ମୋଟେ ତମେ ସେଠୁ କିଣୁଥିଲ ଆରେ ଏଡ ବଡ ଦୋକାନ ମୁଁ ଏଠି କରିଛି କେତେ ଜିନିଷ ରଖିଛି ଆଉ ସିଆଡେ କଣ କିଣା କିଣି କରୁଥିଲ ଆସ ଏଠି ଆସ କଣ ପାଇଁ କିଣିବା ଏ ଦେଖ କେଡ ବଡ ଦୋକାନ ମୁଁ କରିଛି ଆଉ ସିଆଡେ କଣ କିଣୁଥିଲ ଆରେ ବାବୁ ନେ ସବୁ ପୂଜା ସାମଗ୍ରୀ ତା ଭାଇର ବାହାଘର ସବୁ ଯାକ ପୂଜା ସାମଗ୍ରୀ ଏତେ ଲୋଡ କରିକି ଦେ ପୁରା ଫୁଲ କରିକି ଦବୁ ଫୁଲ କରିକି ଦବୁ ହଉ ନିଅ ଏ ସବୁ ତମର ସେଇଗଲା ସବୁ ଜିନିଷ ସବୁ ନିଅ ହଉ ଦିଅ ଦେଲେଣି ତ ଆଉ କେତେ ପଇସା ସବୁ ହିସାବ ହବ କାଇଁ ହିସାବ ବଢିଆ ହିସାବ ମୁଁ କରିବି ରହିଥାନ୍ତି ଅପେକ୍ଷା କର ତ ଚିପ୍ ରେଟ୍ରେ ଦେବି ସବୁ ମୋର କିଣା ରେଟ୍ରେ ଦେବି ସବୁ ଆମ ଲୋକ 1 ନମ୍ବର ଲୋକ ଏ ଟଙ୍କା ହଁ ସେ ଫୋନ ବାବୁଙ୍କର ହିସାବ ଆରେ ଆମର 1369 କଣ ଏତିକି ଜିନିଷ କଣ ଦିନ କେତେ ପଇସା 1369 ଆରେ ଭାଇ କଣ ରେଟ୍ କର ଦବ ନା କଥା ଆଉ ଏତେ ପଇସା କଣ କହୁଛ କଣ ଟିକେ ଠିକରେ କହୁନା କେତେ ପଇସା କଣ ଟିକେ କୁହ ଦବା ନବା ରେଟ୍ କରିବି ହଉ ଆମର ଯେତେବେଳେ ନିଜ କଥା ନିଜ ଲୋକ ନା କଣ କରିବା ଆଉ ଏତିକୁରୁ ହେଲେ ଆମର କଟିଗଲା ହେଲା ପରେ ବାବୁ ଆମର ବା ନିଜ 5 ଟଙ୍କାଟା କାଟି ଦିଅନ୍ତୁ କାଟିଦିଅ 5 ଟଙ୍କାଟା କାଟି ଦେଇକି ଦେବେ ଆମେ କିଣା ରେଟ୍ରେ ଦେଇଥିଲେ ସେଥିରୁ ଯଦି କାଟିଦେବେ କଣ ଆମର ଗରିବ ହେଇଯିବା ନା ସିଏ ଧନୀ ହେଇଯିବେ ନା ଆମେ ଧନୀ ହେଇଯିବେ ହେଇଯିବେ ଆଉ ସିଏ ଗୋଟେ 5 ଟଙ୍କା କାଟିକି ଦିଅନ୍ତୁ ଛାଡ଼ 5 ଟଙ୍କା କାଟିକି ଦିଅ ନହେଲେ 10 ଟଙ୍କା କାଟି ଦଉନ 10 ଟଙ୍କା କାଟି ଦିଅ ଆମେ ଦୋକାନୀ ମୁଁ ନାନ୍ତୁ ମୁଁ ତ କହୁଛି 5 ଟଙ୍କା କାଟେ ତୁ 10 ଟଙ୍କା କାଟିଦବା ତୋ ଇଚ୍ଛାରେ ଦୋକାନ ମୁଁ କରିବି ନା କଣ ତେରଶହ ଆଉ 69 କଣ ପୁରା କାଟିଦେଲ ମାନେ 69 କାଟିଦେଲ ତମେ ଆମ ନିଜ ଲୋକ ତ ଯଦି କାଟିଦେଲ ଆଉ କଣ କରିବା କଣ ମୁଁ ଯୋଉ କହିଲି ତମେ 10 ଟଙ୍କା କାଟିବାକୁ ମୋ ଗାଲକୁ ବାଡେଇଲ ତମେ କିନ୍ତୁ 69 ଟଙ୍କା କାଟିଦେଲ ଆବେ ସିଏ ଆମ ନିଜ ଲୋକ ତତେ ଥରେ କହିଛି ଦୋକାନୀ ମୁଁ ଯାହା କହୁଛି ତୁ ମୋ ଉପରେ ଗୋଟା ଚଢିକି କଣ କଥାବାର୍ତ୍ତା କରୁଛୁ କିରେ ଆଚ୍ଛା ବାବୁ ମତେ 10 ଟଙ୍କା କାଟିବ ବୋଲି ମତେ ବାଡେଇଲ 2 ଥର ବାଡେଇ ସଇଲଣି ତାକୁ କେମିତି 69 ଟଙ୍କା ତମେ କାଟିଦେଲ ତମେ ତ କାଟିଆ ଲୋକ ନୁହଁ ଛଳା ଏଇଟା ବଗୁଲାଟା ଏ କିଛି ଜାଣିନି କଣ ତୁ ଜାଣୁଛୁ ଆରେ ଲୋକଙ୍କୁ ଚିତା କାଟିଆ ଶିଖେ ସିଏ ଆଇଥିଲା ଜିନିଷ ଆମଠୁ ନେଇଥାନ୍ତା ସିଏ ଆଉ କୋଉ ଦୋକାନରୁ ନେଇଥାନ୍ତା ସିଏ ଆଇଲା ଜିନିଷ ଧଇଲା ଆଉ ମୁଁ ତାକୁ କଣ 69 ଟଙ୍କା ଏତେ ସହଜରେ କାଟିଆ ଲୋକ ମୁଁ ସିଏ ପୁରା ଜିନିଷ ନେଲା କେତେ 1369 ମୁଁ ଜିନିଷ ଦେଇଛି ଖାଲି 69 ତାହେଲେ କାହାର ଫାଇଦା 1000 ଟଙ୍କା ଫାଇଦା ସିଏ ଜାଣିଲା 69 ମୁଁ କାଟିଛି ମୋ ଭାଗଟା ଦେଇଦିଅ ଆରେ ଆସିଗଲୁ କି ରେ ତୋ ଭାଗଟା ନା ଆଉ ଛାଡ଼ ନେ ଦ ତୋ ଭାଗ ଦ ଏ ଟଙ୍କା ଆରେ ତୁ ଏମିତିଆ ଗ୍ରାହକ ଦିନକୁ 2-3ଟା ଲେଖା ଆଣୁନୁ ତୋ ଭାଗଟା ବଢିଯିବ ଆଉ ମୋରି ବେପାର ଆଉ ଟିକେ ଜମିଯିବ ସ୍କୁଲ ଯିବି ଏ କାମ କରିପାରିବୁ କି ଓ ସ୍କୁଲଟା ଖୋଲିକି ପିଲା ବେକାର କରିଦେଲା ଆଉ ମାଷ୍ଟର ଯେମିତି ସେ ସ୍କୁଲ ସେମିତି ପିଲାଟା 2 ପଇସା ନଉଥିଲା ଖର୍ଚ୍ଚ ବାର୍ଚ୍ଚ ପାଉଥିଲା ମୋରି 2ଟା ବେପାର ହଉଥିଲା ବେକାର କରିଦେଲା ପିଲାଟାକୁ ଚକୋଲେଟ ଖର୍ଚ୍ଚ ତାର ଉଠୁଥିଲା ଛାଡ଼ ତୁ ଯା ଯେତେବେଳେ କିନ୍ତୁ ଶନିବାର ରବିବାରେ କି ଛୁଟି ପଡିବ ପୁଣି ଆମେ ବେପାରଟା ଆରମ୍ଭ କରିଦବା ହେଲା ଯା
ଏମିତି କାନ୍ଦୁଛୁ କିଛି ହବନି ସବୁ ଠିକ ହେଇଯିବ କିଛି ଜମା କାନ୍ଦିନି ସବୁ କିଛି ଠିକ ହେଇଯିବ ମୁଁ କହୁଛି ଅରେ ନଟିଆ ଏ ଗେଣ୍ଡୁ ଆଉ ସେଠି କଣ କରୁଛ କିରେ ବସିକି ଆଇଲେ ଟିକେ ଏଠିକି କଣ ହେଲା କିରେ ନଟିଆ ମୁଁ କଣ କହିବି କଣ କାନ୍ଦୁଛି କଣ ଆଇର ଦିଅ ପୁରା ସିରିୟସ୍ ମୋର ଓହୋ ଆଇ ଦିଅ ସିରିୟସ୍ ହଁ ନା କାନ୍ଦିନି ଆଇ ଦିଅ ତ ସିରିୟସ୍ ଆରେ ମରି ପଡିଯିବ କି ନାଇଁ ଏ ଆରେ କୁଲା କି ଶିକ୍ଷା ପିଲା ନଟେ ଠିକ କରି ଦି ତିନିଟା ଖଣ୍ଡେ ରହିଲା ତୁ ଶନିବାରଟା ଗୋଟେ ଆରେ ଶନିବାରଟା ହଁ আর শনিবারটা পুষ্কর পুষ্কর নাগিব না কোন কান্দে পুষ্কর পুষ্কর সে জমসম চিত্রগুপ্তি মূর্তি সে মহিষী গিয়ে টিকে দবুটি ବେପାର ଦେବେ ଗୋଟେ ଚା ବେପାର କରିବା আরে শুনু রে ওহো সব মଣିষ না ধরা পড় যাইতান্তা রে গলা হারিয়া ଆଉ ଯାଉ କଣ ଏକା ମାଗେକେ ଶୀତ ଯାଉଛି ପୁଣି ମୋଡି ମାଟି ହେଇକି ଏଠିକି ଆସିବନି ନମସ୍କାର ଜୟ ଜଗନ୍ନାଥ ଆମ ଟିମ୍ ହଉଛନ୍ତି ଏଇମାନେ ଆମର ସବୁ ଟିମ୍ ଆଉ ସବୁ ସାଙ୍ଗମାନଙ୍କୁ ଏତିକି ଅନୁରୋଧ କରୁଛୁ ଆମେ ଏଇ ଯୋଉ ଭିଡ଼ିଓ ଗୁଡ଼ିକ ଆମେ କରୁଛୁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ବି କରିକି ଦେବୁ ଯଦି କିଛି ତ୍ରୁଟି ରହିଯାଉଥିବ ତାହେଲେ ଆମକୁ କ୍ଷମା କରିଦେବେ ଆଉ ଯଦି କାହା ଉଦ୍ଦେଶ୍ୟରେ ଆମେ ଏଇଟା କରୁନି କାହା ଉଦ୍ଦେଶ୍ୟ ଉପରେ ଯଦି ଆଞ୍ଚ ଆସୁଥାଏ ସେଥିପାଇଁ ଆମେ କ୍ଷମା ପ୍ରାର୍ଥୀ ଆଉ ଆମର ଏଇ ଟିମ୍ କି ଆପଣମାନେ ଯଦି ଆର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଏଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ ବହୁତ ମାତ୍ରାରେ ସେୟାର କରନ୍ତୁ ଧନ୍ୟବାଦ ଧନ୍ୟବାଦ